ଆପଣଙ୍କ ପରିଚୟ ଦେବେ କି? ମର୍ଝୁଲିଆ ସରପଞ୍ଚ ଛବିରାଣୀ ବିଷୋଇ। ଆପଣଙ୍କ ପଞ୍ଚାୟତରେ ଦୀର୍ଘ 35 ବର୍ଷ ହେଲା ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଛି। ସେ ସ୍ୱାସ୍ଥ୍ୟ କେନ୍ଦ୍ର କେତେବେଳେ ଖୋଲା ହଉଛି, କେମିତି ଚାଲିଛି? ଆଜ୍ଞା, ଠିକଠାକ ଚାଲିଛି। 10ଟାରୁ 12ଟା ଖୋଲା ହଉଛି, 3ଟାରୁ 5ଟା। ଦିନକୁ 4 ଘଣ୍ଟା ଖୋଲା ହଉଛି, ବାକି ସମୟ ତକ ଡାକ୍ତରଖାନା ବନ୍ଦ ରହୁଛି। ତାଲା ପଡୁଛି। ଆଜ୍ଞା। ଆଚ୍ଛା, ସେ ଡାକ୍ତରଖାନାରେ ଯୋଉ କର୍ମଚାରୀ ମାନେ, ସେମାନେ କୋଉଠି ରହୁଛନ୍ତି? ସେମାନେ ରଣପୁର ଆସୁଛନ୍ତି, ମର୍ଝୁଲିଆରେ ରହୁଛନ୍ତି। ଆଚ୍ଛା, ତାଙ୍କର ସରକାରୀ କ୍ୱାର୍ଟର ଅଛି, କ୍ୱାର୍ଟରରେ କେହି ରହୁନାହାନ୍ତି ମୁଁ ନା, ଦେଖିକି କେହି ଅଛି। ରହୁନାହାନ୍ତି। ରାତି ଅଧରେ ଦିନକୁ 4 ଘଣ୍ଟା ମେଡିକାଲ ଖୋଲୁଛି, ଆଉ 24 ଘଣ୍ଟାରୁ ଆଉ 20 ଘଣ୍ଟା ବନ୍ଦ ରହୁଛି। ଏଇ ସମୟରେ ଲୋକଙ୍କର ଅସୁବିଧା, ଲୋକ କେମିତି କଣ ଭୋଗ କରୁଛନ୍ତି? ଅସୁବିଧା, ବାହାରକୁ ଯାଉଛନ୍ତି, ଟାଙ୍ଗି ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଖୋର୍ଦ୍ଧା ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଠି ଡାକ୍ତର କିଏ ଅଛନ୍ତି? ଡକ୍ଟର କେହି ନାହାନ୍ତି ଏଠି। ଡାକ୍ତର ନଥିବା ଯୋଗୁଁ ଲୋକମାନେ କହୁଛନ୍ତି ତାଙ୍କର ଭରସା ହଉନି। ଆପଣଙ୍କ ମତାମତ କଣ? ଡାକ୍ତର ନଥିବା ଯୋଗୁଁ ଲୋକମାନେ ଭରସା କରିପାରୁନାହାନ୍ତି ନା କଣ? ଆଜ୍ଞା, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କଣ ହେଲେ ଡାକ୍ତରଖାନା ଭଲରେ ଚାଲିପାରିବ? ମୁଁ ତ ଡକ୍ଟର, ଭଲ ଡକ୍ଟର ଗୋଟେ ଯୋଗେଇ ଦେଲେ ମୋ ଡକ୍ଟରଖାନା ଭଲରେ ଚାଲିପାରିବ। ତୁମର ପରିଚୟ ଦବ? ମୋ ନାଁ ସୁରେନ୍ଦ୍ରନାଥ କଳସ, ଡାକ ନାଁ ନଗୁ କଳସ, ଗ୍ରାମ ପଞ୍ଚାୟତ ମର୍ଝେଲିଆ। ଆପଣଙ୍କ ଗାଁରେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କେତେ ବର୍ଷ ହେଲାଣି, କେମିତି ଚାଲିଛି? ଏଇଟା 15 ବର୍ଷ, 35 ବର୍ଷ ହେଲା ଖୋଲା ହେଲାଣି। ଏମିତି ଉଠ ପଢ଼େଇକି ଚାଲିଛି। ଡାକ୍ତରମାନେ ଠିକ୍ ସେ ଆସୁନାହାନ୍ତି। କେତେ ଜଣ ଡାକ୍ତର ଅଛନ୍ତି? କେମିତି, କେତେଟାରୁ କେତେଟା ଖୋଲା ହଉଛି? ଡାକ୍ତର ବର୍ତ୍ତମାନ ଆୟୁଷର ଜଣେ ଅଛନ୍ତି, ଅନ୍ୟ ଡାକ୍ତର କେହି ନାହାନ୍ତି। ଆସୁଛନ୍ତି 10ଟା ବେଳକୁ, କେଉଁଦିନ 12ଟା, କେଉଁଦିନ 1ଟାରେ ଫେରିଯାଆନ୍ତି। ଉପରବେଳିଆ କେତେବେଳେ ଖୋଲା ଯାଏ? ଉପରଓଳି ଆଗରୁ ଆସୁନଥିଲେ, ଏବେ ଆସୁଛନ୍ତି। 5ଟା ବେଳକୁ ପଳାଉଛନ୍ତି, 2 ଘଣ୍ଟା ଖୋଲିକି। ଡାକ୍ତର ଆଉ କର୍ମଚାରୀ ମାନେ ଆସୁଛନ୍ତି ନା ନାଇଁ? କର୍ମଚାରୀମାନେ ଆସୁଛନ୍ତି। ସେମାନଙ୍କ ପାଇଁ, ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ପାଇଁ କ୍ୱାର୍ଟର ରହିଛି। ସେମାନେ କ୍ୱାର୍ଟର କୋଉଠି ରହୁଛନ୍ତି? କ୍ୱାର୍ଟରରେ ରହୁଛନ୍ତି? ନା, କ୍ୱାର୍ଟରରେ କେହି ରହୁନାହାନ୍ତି। କ୍ୱାର୍ଟର ଅଛି। କ୍ୱାର୍ଟର କେହି କଣ ହେଇଛି ସବୁ? କ୍ୱାର୍ଟର ସବୁ ମଣିଷ ନ ରହିବା ପରେ ଉଇ ଫୁଇ ଲାଗି ଯାଉଛି। ସରକାର ବାରମ୍ବାର ସେ କଲର ହଉଛି, ସରକାର ଲାଗୁଛି, ପୁଣି ଯିବାକୁ ସେଇଆ। କେତେଟା ପଞ୍ଚାୟତର ଲୋକ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି? ତିନିଟା। କୋଉ କୋଉ ପଞ୍ଚାୟତକୁ? ଝାଡ଼ପଡ଼ା, ମରଝେଲା, ଜଙ୍କିଆ। ଆଚ୍ଛା, ଏଠି ତ ଏମର୍ଜେନ୍ସି ସୁବିଧା ନାହିଁ। ଲୋକମାନେ ରାତି ଅଧରେ ଅସୁବିଧା ହେଲେ ଡାକ୍ତରଖାନା କେତେଟାରୁ କେତେଟା ବନ୍ଦ ରହୁଛି? ପ୍ରାୟ ଦିନରେ କେତେ ଘଣ୍ଟା ଖୋଲୁଛି, କେତେ ଘଣ୍ଟା ବନ୍ଦ ରହୁଛି? ଦିନରେ ଦେଖୁନାହାନ୍ତି, 10ଟାରୁ ଖୋଲିବେ, 1ଟାରେ ବନ୍ଦ କରିବେ। ପୁଣି 3ଟା 4ଟାରୁ ଖୋଲିବେ, 6ଟା ବେଳକୁ, 5ଟା 6ଟା ବେଳକୁ ବନ୍ଦ କରିକି ପଳେଇବେ। ତାହେଲେ ଉପରବେଳିଆ ଘଣ୍ଟେ, ସକାଳ ବେଳି 3 ଘଣ୍ଟା, 4 ଘଣ୍ଟା ଖୋଲା ହଉଛି? ଆଜ୍ଞା। ଆଚ୍ଛା, ଅନ୍ୟ ସମୟରେ ରାତି ଅଧରେ କାର ବ୍ୟାଣ୍ଡେଜ ପଡ଼ିଲେ, ପ୍ରାଥମିକ ଚିକିତ୍ସା ପଡ଼ିଲେ ଲୋକମାନେ କଣ କରୁଛନ୍ତି? ଏଠି ସେମିତି କିଛି ସୁବିଧା ନାହିଁ। ଯିବେ ଯଦି ଟାଙ୍ଗି ଯିବେ, ନହେଲେ ରଣପୁର ଗାଡ଼ି ଭଡ଼ା କରିକି। ଆପଣ କଣ ଭାବୁଛନ୍ତି, ଏଠି କଣ ହେଲେ ଡାକ୍ତରଖାନାର ସୁଧାର ଆସିପାରିବ? ଏଠି ପ୍ରଶାସନ ଚାହିଁଲେ ସବୁ କଥା ହେଇପାରିବ। ପ୍ରଶାସନ ଚାହୁଁନି। 35 ବର୍ଷର ଡାକ୍ତରଖାନା, ଡାକ୍ତର ରହୁନାହାନ୍ତି। କ୍ୱାର୍ଟର ଅଛି, କେହି ରହୁନାହାନ୍ତି। ଏବେ ଯୋଉ ନୂଆ ଡାକ୍ତର ନିଯୁକ୍ତି ପାଇଲେ, ସେଥିରେ ମୋରଝୁଲିଆରେ ଜଣେ ଡାକ୍ତର ନିଯୁକ୍ତି ପାଇଛନ୍ତି କି? ପାଇଥିଲେ, ସେ ନାହାନ୍ତି ବର୍ତ୍ତମାନ। କୋଉଠାରେ transfer ସିଏ? ହେଇ ପଳେଇଲେଣି। ସିଏ ଆମର ଏଲୋପାଥିକର, ଏ ସରି, ଟିକେ ଭଲ କିନି କହିପାରୁନି। କେତେ ଦିନ ହେଲା ସେ ଆସୁନାହାନ୍ତି? ସେ ଏବେ ତାଙ୍କ ମାସେ ହେଲା ଆସୁନାହାନ୍ତି। ନୂଆ ପୋଷ୍ଟିଂ ହେଇଥିଲେ।